ବାଲେଶ୍ୱର ଜିଲ୍ଲାର ବାଲିଆପାଳ କଙ୍କଡ଼ାପାଳ ମୁହାଣ ନିକଟରୁ ଏକ 4 ଫୁଟ ଲମ୍ବର ଡଲଫିନ୍କୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ରାତି ସମୟରେ ଡଲଫିନ୍ଟି ମୁହାଣ କୂଳରେ ଛଟପଟ ହେଉଥିବା ବେଳେ ତା ପାଟିରୁ ରକ୍ତ ବାହାରୁଥିବା ସ୍ଥାନୀୟ ମତ୍ସ୍ୟଜୀବୀମାନେ ଦେଖିବାକୁ ପାଇଥିଲେ। ତେଣୁ ସେମାନେ ଡଲଫିନ୍ଟିକୁ ଉଦ୍ଧାର କରି ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ କିଛି ସମୟ ପରେ କିନ୍ତୁ ଡଲଫିନ୍ଟି ମରିଯାଇଥିଲା। ପରେ ଖବର ପାଇ ବନ ବିଭାଗର କର୍ମଚାରୀମାନେ ଆସି ମୃତ ଡଲଫିନ୍ଟିକୁ ଜବତ କରି ନେଇଯାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ।